ଆଧାର କାର୍ଡ଼ ଜନ୍ମ ତାରିଖକୁ ବୟସ ଗଣନା ପାଇଁ ଶେଷ ତାରିଖ ନିଆଯିବ ତେବେ କେଉଁମାନେ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ତାହା ମଧ୍ୟ ଗାଇଡଲାଇନ୍ରେ ଉଲ୍ଲେଖ ରହିଛି ଦୁଇହଜାର ଚବିଶ ଜୁଲାଇ ଏକ ତାରିଖ ସୁଦ୍ଧା ଏକୋଇଶ ବର୍ଷରୁ କମ୍ ହୋଇଥିଲେ ଅଯୋଗ୍ୟ ଷାଠିଏ ବର୍ଷରୁ ଅଧିକ କୌଣସି ମହିଳା ଦୁଇହଜାର ଚବିଶ ପଚିଶ ପାଇଁ ଯୋଗ୍ୟ ହେବେନି ସରକାରଙ୍କ ଯୋଜନାରୁ ମାସକୁ ପନ୍ଦରଶହ ବା ଅଧିକ ପାଉଥିଲେ ଅଯୋଗ୍ୟ ବାର୍ଷିକ ଅଠର ହଜାର କିମ୍ବା ଅଧିକ ପାଉଥିଲେ ମଧ୍ୟ ଅଯୋଗ୍ୟ ସରକାରୀ ଯୋଜନାର ଲାଭ ନେଉଥିଲେ ପାଇବେନି ସୁଭଦ୍ରା ଯୋଜନା ଆୟକର ପୈଠକାରୀ ହିତାଧିକାରୀ ଅଯୋଗ୍ୟ ପାଞ୍ଚ ଏକରରୁ ଅଧିକ ଜଳସେଚିତ ଜମି ଥିଲେ ସେମାନେ ଅଯୋଗ୍ୟ ଏବଂ ଅଣଜଳସେଚିତ ଜମି ଦଶ ଏକରରୁ ଅଧିକ ଥିଲେ ମଧ୍ୟ ଅଯୋଗ୍ୟ ଚାରିଚକିଆ ଗାଡ଼ି ଥିଲେ ମିଳିବନି ସୁଭଦ୍ରା ଯୋଜନା ଏଥିସହିତ ଯେଉଁମାନେ ପେନ୍ସନ୍ ଓ ଛାତ୍ରବୃତ୍ତି ସହାୟତା ଗ୍ରହଣ କରୁଥିବେ ସେମାନେ ମଧ୍ୟ ଅଯୋଗ୍ୟ ୱାର୍ଡ ମେମ୍ବର ବା କାଉନ୍ସିଲରଙ୍କ ଛଡ଼ା ଅନ୍ୟ ପଞ୍ଚାୟତ ପ୍ରତିନିଧି ହୋଇଥିଲେ ସେମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ ନାହିଁ ତେବେ ସମସ୍ତ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ପାଇବାକୁ ହେଲେ ନିର୍ଦ୍ଧାରିତ ଫର୍ମରେ ଆବେଦନ କରିବା ଆବଶ୍ୟକ ଅଫ୍ଲାଇନ୍ ଫର୍ମ ପୂରଣ ବା ଅନ୍ଲାଇନରେ ସୁଭଦ୍ରା ପୋର୍ଟାଲରେ ଆବେଦନ କରିପାରିବେ ଅଙ୍ଗନବାଡ଼ି କେନ୍ଦ୍ର ବ୍ଲକ ମୋ ସେବା କେନ୍ଦ୍ରରେ ମାଗଣାରେ ମିଳିବ ଫର୍ମ ଆବେଦନକାରୀ ଫର୍ମ ପୂରଣ କରି ମୋ ସେବା କେନ୍ଦ୍ରରେ ଦାଖଲ କରିବେ